हेलो फ्रेंड्स नमस्कार ମୁଁ ଆଦିତ୍ୟ ଆପଣଙ୍କ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଟିକେ ଅଲଗା ପ୍ରକାର ହେବ। ସବୁ ପ୍ରକାର ରେଜଲ୍ଟ ଆଜି ବାହାରି ସାରିଛି। ନୂଆପଡ଼ା ରେଜଲ୍ଟ ବି ବାହାରିଛି ଆଉ ବିହାର ରେଜଲ୍ଟ ମଧ୍ୟ ବାହାରିଛି। ରେଜଲ୍ଟ ନିଶ୍ଚିତ ଭାବରେ ଆମ ବିରୋଧରେ ଯାଇଛି, ଯେଉଁଥିପାଇଁ କି ଆମେ ବି ମର୍ମାହତ ନିଶ୍ଚିତ ଭାବରେ ମର୍ମାହତ ହେବ, କାରଣ ଆମର ଏକ୍ସପେକ୍ଟେସନ୍ ଥିଲା। ସେ ଏକ୍ସପେକ୍ଟେସନ୍ ଅନୁସାରେ ଆମେ ଆସିନୁ ବା ଜନାଦେଶ ଆମ ବିରୋଧରେ ଯାଇଛି, ସେଥିପାଇଁ ଆମେ ସବୁ ମନ ଦୁଃଖ କରୁଛୁ। ଗୋଟେ କଥା, ମନ ଦୁଃଖ କରିବା ପରେ ବି ଯେଉଁମାନେ ଖୁସି ହେଇକିରି ଆମକୁ ଖେସା କରୁଛନ୍ତି ସେମାନଙ୍କୁ ବି କିଛି ପ୍ରଶ୍ନ ପଚାରିବା, ତାପରେ ଆମେ ଆମ କଥା ଆଲୋଚନା କରିବା। ବିହାର ଇଲେକ୍ସନ୍ ରେଜଲ୍ଟରେ 3-4ଟି କୋଶ୍ଚିନ୍ ମୋ ମନକୁ ଆସୁଛି, ସାଧାରଣ ଲୋକଙ୍କ ମନକୁ ମଧ୍ୟ ଆସୁଥିବ। ତ ସେଇ 3-4ଟି କୋଶ୍ଚିନ୍ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ପଚାରିବି। ତାର ସଠିକ୍ ଉତ୍ତର ନିଜ ବିବେକକୁ ପଚାରିକି ରଖିଥିବେ। 65 ଲକ୍ଷ ଭୋଟର SIRରେ କଟିଲେ। ଆପଣ ମନ ବୁଝିବାକୁ କହିଦେଉଛନ୍ତି କ'ଣ ନା ଅନୁପ୍ରବେଶକାରୀ ଆଉ ଅଲଗା ଧର୍ମର ଯେଉଁଟାକୁ ତ ଟାର୍ଗେଟ୍ କରନ୍ତି ସେ ଧର୍ମର ଲୋକଙ୍କୁ ଭୋଟ୍ କଟିଯାଇ ସେଥିପାଇଁ ଆମେ ଖୁସି। କଟିଲା କିଛି ନା, ଅନୁପ୍ରବେଶକାରୀଙ୍କର ଯଦି ଭୋଟ୍ କଟିଛି ତାହେଲେ ଲିଷ୍ଟଟା ସାର୍ବଜନୀନ କରିବାରେ କିଛି ଅସୁବିଧା ନଥିଲା। ଲିଷ୍ଟ ସାର୍ବଜନୀନ କରିଦେବାର ଥିଲା। ତ ଇଲେକ୍ସନ୍ କମିଶନ ସେ ଜିନିଷ କଲାନି, ସେଠି ମଧ୍ୟ ଗୋଟେ କ୍ୱେଶ୍ଚିନ୍ ମାର୍କ ଉଠିଲା। ଦ୍ୱିତୀୟ କ୍ୱେଶ୍ଚିନ୍, ବିହାରରେ ନୂଆ ଭୋଟର ଲିଷ୍ଟ ପାଇଁ ନୂଆ ଭୋଟର ଆପ୍ଲାଏ କଲେ 15 ଲକ୍ଷ, କିନ୍ତୁ ଜଏନ୍ କଲେ 20 ଲକ୍ଷ। 5 ଲକ୍ଷ ଭୋଟର ଏକ୍ସଟ୍ରା ଆସିଲେ। କେଉଁଠୁ ଆସିଲେ? ସେ ଯେଉଁ 5 ଲକ୍ଷ ଆସିଲେ ସେ କିଏ? ସେ 21 ଲକ୍ଷ ଯେ ନୂଆ ଯୋଡ଼ି ହେଲେ ତାଙ୍କ ଲିଷ୍ଟ ବି ସାର୍ବଜନୀନ ହେଲାନି। 2ଟା କ୍ୱେଶ୍ଚିନ୍ ଗଲା। 3 ନମ୍ବର କ୍ୱେଶ୍ଚିନ୍, ଇଲେକ୍ସନ୍ ପୂର୍ବରୁ, ଠିକ୍ ଇଲେକ୍ସନ୍ ଥିଲା, ଇଲେକ୍ସନ୍ ପୂର୍ବରୁ 10 ଲକ୍ଷ ଟଙ୍କା ଲେଖା ପ୍ରତ୍ୟେକ ମହିଳାଙ୍କ ଆକାଉଣ୍ଟକୁ ବାଣ୍ଟି ଦିଆଗଲା। କ'ଣ ପାଇଁ ନା ୱେଲଫେୟାର ସ୍କିମ୍ ନାଁରେ। 20 ବର୍ଷ କାଳ ଆପଣମାନେ ଶାସନ କରୁଥିଲେ, ସେତେବେଳେ କ'ଣ ମହିଳାଙ୍କ ୱେଲଫେୟାର ଆପଣଙ୍କୁ ଦେଖାଯାଉନଥିଲା? ମହିଳା ସଶକ୍ତିକରଣ ଆପଣଙ୍କୁ ଦେଖାଯାଉନଥିଲା? ଇଲେକ୍ସନ୍ ଆସିଗଲା ଯେମିତି ଆପଣଙ୍କୁ ମହିଳା ସଶକ୍ତିକରଣ ଦେଖାଗଲା। ସରକାରୀ ପଇସାକୁ ଆପଣ ଭୋଟ୍ ପାଇଁ ୟୁଟିଲାଇଜ୍ କରିଛନ୍ତି, ଏଇଟାକୁ ସ୍ୱୀକାର କରନ୍ତୁ। ଆଉ ଚିଫ୍ ଇଲେକ୍ସନ୍ କମିଶନ ତ ପଚରାଗଲା କ'ଣ ନା ଏଇଟା ଗୋଟେ ୱେଲଫେୟାର ସ୍କିମ୍ ଥିଲା। 20 ବର୍ଷ ହେଲାଣି କେଉଁଠି ଶୋଇଥିଲେ ୱେଲଫେୟାର ସ୍କିମ୍? ଏଇଟାକୁ ଇଲେକ୍ସନ୍ କମିଶନର ନିରପେକ୍ଷ ଭାବରେ ଏହାକୁ ରୋକିବାର ଥିଲା। 3ଟା କ୍ୱେଶ୍ଚିନ୍। 4 ନମ୍ବର କ୍ୱେଶ୍ଚିନ୍, ଅପ୍ରତ୍ୟାଶିତ ଭାବରେ ଲାଷ୍ଟ ମୋମେଣ୍ଟରେ 8-10% ଭୋଟ୍ ଆସିବା। ଆପଣଙ୍କୁ ଏଇଟା ଠିକ୍ ଲାଗିଥାଇ ପାରେ, କାରଣ ଜନାଦେଶ ଆପଣଙ୍କ ସପକ୍ଷରେ ଯାଇଛି, ଆପଣଙ୍କ ସମର୍ଥିତ ଦଳ ସପକ୍ଷରେ ଯାଇଛି, ସେଥିପାଇଁ ଆପଣଙ୍କୁ ଏସବୁ ଖୁସି ଲାଗୁଛି। କିନ୍ତୁ ଯେତେବେଳେ ପଲଟ ବାର ହେବ, ଏଇଭଳି ଜିନିଷ ଯେତେବେଳେ ଆପଣଙ୍କ ବିରୋଧରେ ହେବ, ସେତେବେଳେ ଆପଣଙ୍କୁ ବି କଷ୍ଟ ଲାଗିବ, ଆପଣମାନେ ବି ପଚାରିବେ। ତ ଛାଡ଼ନ୍ତୁ, ସେସବୁ କଥା ଛାଡ଼ି ଦିଅନ୍ତୁ, ସେ କଥା ଟୋଟାଲ୍ ଛାଡ଼ିଦେବା। ବର୍ତ୍ତମାନ ଯିବା ଯେଉଁ 300 ଭୋଟ୍ରେ 30 ନେତା। ସମସ୍ୟା ଲୋକଙ୍କ ପାଖରେ ନାହିଁ, ସମସ୍ୟା କର୍ମୀଙ୍କ ପାଖରେ ନାହିଁ, ସମସ୍ୟା ଅଛି ଟେବୁଲ ଉପରେ, ଷ୍ଟେଜ୍ ଉପରେ ବସୁଥିବା ଲୋକଙ୍କ ପାଖରେ ସମସ୍ୟା ଅଛି। ଏ କଥା ମୁଁ କହୁନି, କଂଗ୍ରେସର ଯିଏ ଆସିଥିଲେ ଓଡ଼ିଶା ପ୍ରଭାରୀ ଭେନୁଗୋପାଳଜୀ, ସେ କହିଥିଲେ। ଆଉ ଏଇଟା ହିଁ ସତ୍ୟ କଥା। କିଛି କୁଆଡ଼ୁ ନ ହଉଣୁ ଆପଣମାନଙ୍କର ଗର୍ବ ଆକାଶରେ। କଂଗ୍ରେସର କର୍ମୀ ଏବେ ବି ଆପଣମାନଙ୍କ ପାଖରେ ଅଛନ୍ତି, କିଛି ପାଇବା ଆଶା ନାହିଁ ସେମାନଙ୍କର। ଯଦି ପାଇବାର ଆଶା ଥାନ୍ତା ସେମାନେ ସରକାରୀ ଦଳକୁ ଡେଇଁ ସାରନ୍ତି, କାରଣ ଆପଣ 20-22 ବର୍ଷ ହେଲାଣି ସରକାରରେ ନାହାନ୍ତି। ଯଦି ସେମାନଙ୍କର ରାଜନୈତିକ ଫାଇଦା କିଛି ଉଠାଇବାର ଥାନ୍ତା କି ସରକାରୀ ପଇସାକୁ ହରିଲୁଟ କରିବାର ଥାନ୍ତା, ସେ ଉଦ୍ଦେଶ୍ୟ ଯଦି ସେମାନଙ୍କର ଥାନ୍ତା, ସେମାନେ ଦଳ ବଦଳେଇ ସାରନ୍ତେନି। ସେମାନଙ୍କୁ କିଛି ମିଳିନି। ଯେଉଁମାନେ ଆପଣଙ୍କ ସହିତ ଏବେ ଅଛନ୍ତି ସେମାନଙ୍କୁ କିଛି ମିଳିନି। ସେତେବେଳେ ବି ଆପଣ ସରକାରରେ ଥିଲାବେଳେ ସେମାନେ କିଛି ପାଇନାହାନ୍ତି, କି ଆପଣମାନେ ବିରୋଧୀ ଦଳରେ ଅଛନ୍ତି ସେ ବା ଆପଣଙ୍କ ସରକାରରେ ନାହିଁ, ସେମାନେ କିଛି ପାଇଛନ୍ତି ବୋଲି ଭାବୁଛନ୍ତି, ସେମାନେ କିଛି ପାଇବାର ଆଶା ରଖି ଆପଣମାନଙ୍କ ସହିତ ଅଛନ୍ତି କି? ଏହା ଭାବୁଛନ୍ତି କି? ଏଇଟା ଆପଣ ଭୁଲ ଭାବୁଛନ୍ତି। ଯେଉଁମାନେ ପାଇଥିଲେ ସେତେବେଳେ ଆପଣଙ୍କ ସରକାର ସମୟରେ, ସେମାନେ ଆପଣଙ୍କୁ ଛାଡ଼ିକିରି ବିଜେଡ଼ିକି ପଳେଇଥିଲେ। ଠିକ୍ ସେମିତି ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ସେମିତି ହେଇଥିଲା। ଯେଉଁମାନେ ପାଇଛନ୍ତି, ଆପଣଙ୍କର ଫାଇଦା ପାଇଛନ୍ତି, ଆପଣ ଯେଉଁମାନେ ଫାଇଦା ଉଠେଇକିରି, ଯେଉଁମାନଙ୍କ ଫାଇଦା ଯୋଗୁଁ କଂଗ୍ରେସ ବଦନାମ ହେଇକି ସରକାରରୁ ଯାଇଛି, ସେମାନେ କଂଗ୍ରେସରେ ନାହାନ୍ତି। ସେମାନେ କଂଗ୍ରେସକୁ ଛାଡ଼ିକିରି ଅଲଗା ଦଳରେ ଯାଇ ମିଶି ସାରିଛନ୍ତି। ଆଉ ଏବେ ଯେଉଁମାନେ ଅଛନ୍ତି, ଆପଣ ଯେଉଁ ଭାବୁଛନ୍ତି କ'ଣ ଆପଣଙ୍କର ଆଶା କରିକିରି ଅଛନ୍ତି, ସେ ଜିନିଷ ଆପଣଙ୍କର ଭୁଲ ଭାବନା। ଆପଣ ସେ ଜିନିଷ ମୁଣ୍ଡରୁ କାଢ଼ି ଦିଅନ୍ତୁ। ଏମାନଙ୍କର କୌଣସି ଆଶା ନାହିଁ, କିଛି ପାଇବା ଆଶା ସେମାନଙ୍କର ନାହିଁ। ସେମାନେ ଚାହୁଁଛନ୍ତି କଂଗ୍ରେସ ଭଲ ପରଫର୍ମାନ୍ସ କରୁ, କଂଗ୍ରେସ ଜିତୁ ବୋଲି, ସେଇ ଉଦ୍ଦେଶ୍ୟ ନେଇ ଅଛନ୍ତି। ଆଉ ନେତାମାନେ ଆପଣଙ୍କର କର୍ମ ମଧ୍ୟ ସେଇଭଳି ହେବା ଦରକାର, ଆପଣଙ୍କର ଉଦ୍ଦେଶ୍ୟ ମଧ୍ୟ ସେଇଭଳି ହେବା ଦରକାର।
जोटाकि मुझे पीसीसी प्रेसिडेंट भक्त दास पाखे देखिली किंतु तांकू विरोध करने लोकंर अभाव ना कहीं सी प्रेसिडेंट हो गले आउ किसी लोक जो मैंने प्रेसिडेंट पदटा को चेयरटा को जाबुड़ी धरते से मैंने लगातार 18-19 वर्ष काल बंका कर पकेले आम देखिलु तांकरी गोष्ठी जो मैंने कि बर्तमान भक्त दास को विरोध और बदनाम कर लगी पड़ते गोटे पीसीसी प्रेसिडेंट गोटा उपनिर्वाचन तादे 30-32 दिन जाकि डेरा पकई प्रत्येक लोकों पाखे बुलवा यहाँ छोटिया कथा नुह यहाँ कांग्रेस इतिहास प्रथम जी गोटे पीसीसी प्रेसिडेंट जाकि नुआपड़ा डेरा पकईकि बसी कौन है कौन ना से तो अलग कथा कि आपण आप्रिसीएट करवा दरकार निज निज भितर जो नेता अच्छा भर सम्मान रहा दरकार गोटे गोटे निर्वाचन क्षेत्र में 4-5टी नेता बाहरी पड़ुंट किए कुआडे जाऊँच क्या धरिक क्या पाखे जब 15टा लोक अच्छा सी गोटा नेता सी कौन मत एमएलए टिकेट मिलू पूर्व इलेक्शन में सेमती है चिन्ह ना जना ना जहाँ गोटे टिकेट देदेले से धरिकी पलि आसला 2-3 हजार टका 2-3 हजार भोट पाई सी तार बसला क्या कौन देला कौटे पोस्टर गोटा मरा मरा ना कि ना सी गला पड़े बर्तमान सिचुएशन ठीक से आपणकर ना स्ट्राटेजी अच्छी ना आपणकर कौन उद्देश्य अच्छी किसी देखा जाऊनी लोकों समस्या समस्या बाटे आपण कथबार्ता आपण बाटे सरकारी दल नेता विरुद्ध में आपणकर कहवाई साहस ना तो एमती हेल्ले हेनी जमती जाइला सेमती आप भाई कि लोक कर बदलैबे लोक एवं बदल 5 वर्ष है बदल आप सेमती किसी आखि दृष्टिया कले पुणी बदलैबे बहुत सुजोग अच्छी से घेरिया कि आप चुप सेमती आखि दृष्टिया देखा पड़ूना से 1.5 वर्ष 2 वर्ष हो गला सेमती बड़ धरण घेरा हो पारनी कहीं भक्त देश आसला मत कि लगुला आनिमेटेड हो कि गोटे हम बोली कि विरोध करवा स्टार्ट हो गला तो जदि एमती हुए किसी हेनी समस्त जमी कर्मी मैंने डेडिकेटेड अच्छा सेमती नेता मैंने भी डेडिकेटेड हो रहा दरकार सेमती नेता मैंने भी डेडिकेटेड हो कम करवा दरकार एत हारिबा परे आ गोटे क्वेश्चन मुझे पचारि राहुल गांधी को आपण गोटे नेशनल दल को लीड कर एते पराजय आप शिखुं कौन एते पराजय हो गला आधे आप शिखिले कौन किसी शिखा मुझे देखिपारूनी कौन पाई कथा कहूँ भारत रे जो भोट ग्रुप अच्छी तादर गोटे बहु संख्यक 80% गोटे भोट जो गोटे धर्म भोटे अच्छी तांको विश्वास आप एपर्यंत जीति पारे आपण प्रत्येक भाषण में प्रत्येक जगार प्रत्येक कथार कहते आप निजक गोटे दलित अल्पसंख्यक पछुआ वर्ग यही मानकर नेता नेता हिसाब से गढ़ी तोड़े निजक जो कि आपण भोट परसेंट से हिसाब से रोच ये जिनस समालोचना करने हुए तो राजनैतिक समालोचना करने को मुझे स्टैंडर्ड हो न थी पारे किंतु साधारण हिसाब से गोटे कथा कहूँ जोटा कि अप्रिय सत कथा आपण को मानवा को पड़ो आ कांग्रेस टॉप लीडर जो मैंने अच्छा ये जिनस मानवा को पड़ो आ राहुल गांधी कान में कथा पकेवा को पड़ो जे कौ दिन 80% भोटर को आकृष्ट करेंगे जोटा कि आपण प्रत्येक भाषण को मॉडिफाइड करी बीजेपी सबु बेले से 80% भोटर को एगेंस्ट आपण को छेड़ा करुच्ची मनरे आपण प्रति नफरत तैयारी करुच्ची जे आपण से मानकर नुहंती बोली आपण से जिनस को बारंबार प्रूव कर प्रत्येक सेकुलरिज्म ठीक अच्छे प्रत्येक धर्म प्रत्येक जाति प्रत्येक प्रकार लोक समान अधिकार मिलू ये जिनस आप कहते ठीक अच्छे किंतु जितेबाला आपण विरोध में थिबा दल जे कि आंतरिकता से धर्मर लोकों प्रति नुह कहीं जदि से जदि प्रकृत में हिंदू धर्मर हितकांक्षी होता ताले केबेठू गो चालाण भारत बंद हो सारंतानी जोटा कांग्रेस समय 11% 11 नंबर थिला बर्तमान से 2 नंबर ही आउ किसी दिन 1 नंबर होगा जाऊँगी जोटा कि हो न था किंतु सेटा हेची आ सेमाने चांदा नहीं न था राजनैतिक इलेक्टोराल बॉन्ड आकार
ସେମାନେ ନେଇଛନ୍ତି, ସେମାନେ ହିନ୍ଦୁ ବିରୋଧୀ କାମ କରୁଛନ୍ତି କିନ୍ତୁ ହିନ୍ଦୁମାନଙ୍କର ହୃଦୟରେ ରାଜ କରୁଛନ୍ତି। ଆପଣ ସେ ଜିନିଷ କରିପାରିଲେ ନାହିଁ, ଏଟାକୁ ସ୍ୱୀକାର କରନ୍ତୁ। ହିନ୍ଦୁଙ୍କ ଭୋଟ କନଭର୍ଟ ହେଇପାରୁନି, ଏ ଜିନିଷକୁ ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ। ଆପଣ 80% ଭୋଟରଙ୍କୁ ଟାର୍ଗେଟ୍ କରିବାକୁ ପଡ଼ିବ। ଆପଣ ସବୁବେଳେ ଦଳିତ, ମୁସଲିମ, ଆଦିବାସୀ ବା ଅଳ୍ପ ସଂଖ୍ୟକ ଏଇମାନଙ୍କ ନେତା ହେଇକି ରହିଗଲେ ଆଉ ଲୋକମାନେ ଆପଣଙ୍କୁ ସେତିକି ପରସେଣ୍ଟ ଯେମିତି ଆପଣ ଗୋଟେ 20% ଭୋଟରଙ୍କ ବିଷୟରେ ସପକ୍ଷରେ କଥାବାର୍ତ୍ତା କରୁଛନ୍ତି, ତ ଆପଣ ସେଇ 20% ଭୋଟରଙ୍କର ଆସ୍ଥା ଜିତୁଛନ୍ତି, ଯେଉଁଟାକି ଦଳ ପାଇଁ ସବୁବେଳେ କ୍ଷତିକାରକ ସାବ୍ୟସ୍ତ ହେଉଛି। ଆପଣଙ୍କୁ ଆପଣଙ୍କ ପ୍ରଭାବରେ ଚେଞ୍ଜ ଆସିବାକୁ ପଡ଼ିବ, ଆପଣଙ୍କ ବ୍ୟବହାରରେ ଚେଞ୍ଜ ଆଣିବାକୁ ପଡ଼ିବ। ନହେଲେ ଲିଡ୍ କରିବା ଛାଡ଼ି ଦିଅନ୍ତୁ।